জগতরে পাইবুনি এমিতি ঠাকুরটিয়ে ভকত হাতরু যিয়ে স্নেহরে মাগিকি খায়ে। পুরী জগন্নাথ মন্দির ଗୋଟେ ବୁଲିଆ ନା ନାଇଁ ସବୁ ଜାଗା ଆମର ଓଡ଼ିଆ ଏଠିକି ଆଇଛନ୍ତି ଦେଖୁଛୁ ନା। ହଁ ଯେତେ ଏଠି ମହାରାଷ୍ଟ୍ର ଅଛନ୍ତି ସମସ୍ତେ ଆଇଛନ୍ତି। ଗଡ଼ର ସ୍ତମ୍ଭ ଟିକେ ଭିଡ଼ିଓ କରିଦେବା। ରଥ ପାଖକୁ ଏଇନା ଯିବା ଜାଣିଲ ତ। ଏଇଟା ଟିକେ ମନ୍ଦିରଟା ଟିକେ କରିଦେବା। ମହାପ୍ରଭୁଙ୍କୁ ଟିକେ ସମସ୍ତଙ୍କୁ ଟିକେ ଦେଖେଇ ଦେବା ସମସ୍ତେ ଏଠି। ହନୁମାନ ଜଗିକି ବସିଛନ୍ତି ହନୁମାନ ଇଏ ମନ୍ଦିର ତ ଠାକୁର ପୁରା ଅଛନ୍ତି। ହଁ ଭିଡ଼ିଓ କରିବା ମନ୍ଦିରଟା ଖାଲି ରେକର୍ଡିଂ କରିବା ନା। ସବୁ ଜାଗା ଆମର ଏଇ ଓଡ଼ିଆ ପରା। ଏଇ ଗରୁଡ଼ ବସିଛନ୍ତି ଦେଖୁଛୁ ତ। ଏଠି ତାଙ୍କର କୋଉଟା ମନ୍ଦିରରେ ମାଉସୀ ମା ମନ୍ଦିର ଏଇଟା ଏଠିରେ କ'ଣ ମରାଠୀରେ ତ ଲେଖା ହେଇଛି କ'ଣ ପଢ଼ିଆ ଯେ ଦେଖିଦି ଖାଲି ମରାଠୀ ଲେଖାକୁ ଏମିତି ଲେଖା ତାଲା ପଡ଼ିଛି। ଏଠି ତାଙ୍କର ରୋଷେଇ ହେଉଛି ରଥଯାତ୍ରାରେ। ଏଠି ରୋଷେଇ ହେଉଛି। ଆମେ ଆଇଛୁ ଓଡ଼ିଶାରୁ ମହାପ୍ରଭୁଙ୍କୁ ଦେଖିବାକୁ। ବର୍ଷା ବି ହେଉଛି। ଏପଟେ ସବୁ ଫୁଲ ଗଛ ଲାଗିଛି ତାଙ୍କ ପଛପଟେ। ଇଏ ହେଉଛି ମହାପ୍ରଭୁଙ୍କ ମନ୍ଦିର ପଛପଟ। ଟିକେ ଉପରକୁ ଟିକେ ଟିକେ ଧର। ଜୟ ଜଗନ୍ନାଥ। କୋଉ ଠାକୁର କିରେ କହିପାରିବନି ରେ କୋଉ ଠାକୁର ଇଏ। ଯିବା ରଥକୁ ଏଇନା ଯିବା। ରଥ ଏଇଠୁ 2 କିଲୋମିଟର ବସାଲା ଯିବାଟିରେ ଯିବା। ମନ୍ଦିର ଚାରିପଟେ ବୁଲିବା ପରା। ଏଠି ଏଇ ଠାକୁର ଏଇଟା ବି କବାଟ ଦିଆଯାଇଛି। ଠାକୁରଙ୍କୁ କେଉଁ ଠାକୁର କେଜାଣି ଲେଖା ହେଇଛି ମରାଠୀରେ ଯାହା ଲେଖା ହେଇଛି ଆଉ। ଆମେ ତ ପଢ଼ିପାରିବାନି ମରାଠୀ। ଇଂଲିଶରେ କହିଥିଲେ ପଢ଼ି ଦେଇଥାନ୍ତେ। ଏଠି ହେଉଛି ମହାପ୍ରଭୁଙ୍କର ଘର। ବାହାର ଚାରିପଟ ଏଠି ଗୋଟେ ମନ୍ଦିର ଅଛି। ଆଉ ଗୋଟେ ମନ୍ଦିର ରଙ୍ଗ ଭଙ୍ଗ କିଛି ହେଇନି। ଏଠି ଗୋଟେ ମନ୍ଦିର ଅଛନ୍ତି। ଆମେ ଆସିଛୁ ଓଡ଼ିଶା ପୁରୀରୁ ମହାରାଷ୍ଟ୍ର ରଥଯାତ୍ରା ଦେଖିବାକୁ। ଚାଲ ଯିବା ମହାପ୍ରଭୁଙ୍କ ରଥ ଦେଖିବା। ଜୟ ଜଗନ୍ନାଥ। ଜଗତରେ ପାଇବୁନି ଏମିତି ଠାକୁରଟିଏ ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।